ଆଜି ମାର୍ଗଶିର ମାସ ଗୁରୁବାରର ପ୍ରଥମ ପାଳି। ପୂର୍ଣ୍ଣମୀ ମାନେ ଯେଉଁମାନେ କରୁଥିଲେ ତାଙ୍କର ତ ତୃତୀୟ ପାଳି। ଆମର ଯେତେ ପର୍ଯ୍ୟନ୍ତ ସଂକ୍ରାନ୍ତି ନ ହେବ ସେତେ ପର୍ଯ୍ୟନ୍ତ ତ ପ୍ରଥମ ପାଳି ଆରମ୍ଭ ହୁଏନି। ସକାଳୁ 4ଟା ବେଳୁ ଉଠିକି ମୁଁ ଝାଡ଼ୁ ପୋଛା କରିକି ଗାଧେଇକି ଆସିଯାଇଥିଲି ଝୁଣ୍ଟି ଦେବା ପାଇଁ। ଝୁଣ୍ଟି ମୁଁ ଷ୍ଟାର୍ଟ କରିଥିଲି ଧାନ ସିସାରୁ, କାହିଁକିନା ଧାନ ସିସା ମହାଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ହେଇଥାଏ। ଗାଁରେ ପ୍ରତ୍ୟେକ ଘର ମୁଁ ଦେଖିଛି ବୁଧବାର ସନ୍ଧ୍ୟା ବେଳରୁ ଝୁଟି ଦେଇ ଦିଅନ୍ତି, ସକାଳେ ଉଠିକି ପୂଜା କରନ୍ତି। କିନ୍ତୁ ମୋ ବୋଉ ସେମିତି କରେନି। ମୋ ବୋଉ ପାଖରୁ ମୁଁ ଶିଖିଛି। ମୋ ବୋଉ କୁହେ ବାସି ଝୁଣ୍ଟି ଦେବା କଥା ନୁହଁ। କାହିଁକି ନା ମୋ ବୋଉ କୁହେ କି ଝୁଣ୍ଟି ଉପରେ ଖର୍କି ବା ଝାଡ଼ୁ ଦେବା କଥା ନୁହେଁ। ସେଥିପାଇଁ ମୋ ବୋଉ ବି ରାତି 4ଟା ବେଳୁ ଉଠିକି ଲିପା ପୋଛା କରି ସାରିଲା ପରେ ହିଁ ଝୁଣ୍ଟି ଦେଇଥାଏ। ସେଟା ମୁଁ ପିଲାବେଳୁ ଦେଖି ଆସିଛି। କୁହନ୍ତି ନା ମା ଯେମିତି କରେ ମା ପାଖରୁ ଝିଅ ଶିଖିଥାଏ। ମୁଁ ବି ପ୍ରାୟ ସେମିତି କରେ। 4ଟା ବେଳରୁ ଉଠିକି ଝାଡ଼ୁ ପୋଛା କରିଦେଲି। 5ଟା ସୁଦ୍ଧା ଗାଧେଇକି ଆସିକି ଝୋଟି ପକେଇଲି। କାହିଁକିନା ରାତି ପାହିଲା ବେଳକୁ 6ଟା ହେଇଯାଉଛି। ସେତେବେଳକୁ ଝୁଣ୍ଟି ବି କମ୍ପ୍ଲିଟ୍ ହେଇଯାଉଛି, ପୂଜା ବି କମ୍ପ୍ଲିଟ୍ ହେଇଯାଉଛି। ଯାହା କରୁଛି ମୁଁ ଠିକ୍ କରୁଛି ନା କମେଣ୍ଟ କରିକି କହିବେ। ମୁଁ କାହାକୁ ଦୋଷ ଦଉନି। ଯିଏ ଯେମିତି ଭାବ ରଖିଛି ସେ ସେମିତି ଭଗବାନ ତାଙ୍କୁ ଫଳ ଦେବେ। ମା ସବୁ ଜାଣିଛନ୍ତି। ମୁଁ ବି ପୂଜା ପାଠ ବିଷୟରେ କିଛି ଜାଣିନାହିଁ। ଯାହା ଦେଖି ଆସିଛି ସେଇ ଅନୁସାରେ ମୁଁ କରେ। ଗୁରୁବାର ଦିନ ସମସ୍ତେ ଧଳା ଶାଢ଼ୀ ପିନ୍ଧନ୍ତି। ମୁଁ ହଳଦିଆ ଶାଢ଼ୀ ପିନ୍ଧିଛି। ମୁଁ କ'ଣ ପାଇଁ ହଳଦିଆ ଶାଢ଼ୀ ପିନ୍ଧିଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗର କହିବି। ମୁଁ ଏ ଶାଢ଼ୀଟା ପିନ୍ଧିଛି, ଏଟାର ହଳଦିଆ, ଧଳା, ଲାଲ 3ଟା କଲର ମିଶିକି ରହିଛି। ସେଥିପାଇଁ ମୁଁ ଆଜି ପିନ୍ଧି ଦେଇଥିଲି। ମୁଁ ସବୁବେଳେ ଗୁରୁବାରରେ ଏପଟର ସମସ୍ତେ ହଳଦିଆ ଲୁଗା ହିଁ ପିନ୍ଧନ୍ତି। ମୁଁ ସବୁବେଳେ ହିଁ ହଳଦିଆ ଲୁଗା ହିଁ ବର୍ଷକ 12 ମାସ ଗୁରୁବାରରେ ହିଁ ପିନ୍ଧେ। ମୋ ଝୁଟି ଚିତା ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରିକି କହିବେ। ଭଲ ଲାଗୁଥିବ ଯଦି ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଏଇଠୁ ମୋ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ରହିଲି। ଜୟ ଜଗନ୍ନାଥ।